କେରଳରେ କରୋନା କେସ୍ ଅଧିକ ଚିହ୍ନଟ ହେଉଥିବା ବେଳେ ଏବେ ଜିକା ଭାଇରସ ଚିନ୍ତା ବଢ଼ାଇଛି। କେରଳରେ ଜିକା ଭାଇରସ ମାମଲାରେ ଶୁକ୍ରବାର 24 ହୋଇଛି, ଯାହାପରେ ରାଜ୍ୟରେ ଆଲର୍ଟ ଜାରି ହୋଇଛି। ଏହାରି ଭିତରେ ସ୍ଥିତି ଉପରେ ନଜର ରଖିବା ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ କେରଳ ପଠାଯାଇଛି। ମଶା କାମୁଡ଼ିବା ଦ୍ୱାରା ହେଉଥିବା ଏହି ରୋଗର ପ୍ରଥମ ମାମଲାରେ ଗୁରୁବାର ଜଣେ 24 ବର୍ଷୀୟ ଗର୍ଭବତୀଙ୍କଠାରେ ଏହି ରୋଗ ଚିହ୍ନଟ ହୋଇଥିଲା। ଏହାପରେ ଏନ୍ଆଇଭି ପକ୍ଷରୁ ଶୁକ୍ରବାର ଆଉ 13ଟି ମାମଲା ନୂଆ ନେଇ ପୁଷ୍ଟି କରାଯାଇଛି।